ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଇ ଭଗତ ସିଂଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ୱରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ, ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 29 ତାରିଖ। ଆଜିର ବାଇବଲ ପଦ: ହେ ସାନ ପଲ, ଭୟ କର ନାହିଁ, କାରଣ ତୁମାନଙ୍କୁ ସେହି ରାଜ୍ୟ ଦେବା ନିମନ୍ତେ ତୁମାନଙ୍କର ପିତାଙ୍କ ମହା ଆନନ୍ଦ। ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟ 32 ପଦ। ଆମମାନଙ୍କୁ ଏକ ନୂତନ ସ୍ୱଭାବ ମିଳେ। ଏହା ତୃତୀୟ ନୂତନ ବିଷୟ ଅଟେ। ତଦ୍ୱାରା ସେ ଆମମାନଙ୍କୁ ବହୁମୂଲ୍ୟ ଓ ଅତି ମହତ୍ ପ୍ରତିଜ୍ଞାମାନ ଦାନ କରିଅଛନ୍ତି, ଯେପରି ସେହି ସବୁ ଦ୍ୱାରା ତୁମମାନେ କୁ ଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି, ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅ। ଦ୍ୱିତୀୟ ପିତର 1 ଅଧ୍ୟାୟ 4 ପଦ। ଈଶ୍ୱର ଆମକୁ ଏକ ଈଶ୍ୱରୀୟ, ଆଲୌକିକ ଓ ଶୁଦ୍ଧ ସ୍ୱଭାବ ଦିଅନ୍ତି, କାରଣ ଆମ୍ଭର ପାପମୟ ସ୍ୱଭାବ କେବେ ମଧ୍ୟ ମାନବୀୟ ପ୍ରଚେଷ୍ଟା ଦ୍ୱାରା ସୂଚୀକୃତ କରାଯାଇ ନପାରେ। ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ସ୍ୱୀକାର କରୁ, ତେବେ ଆମେ ଏକ ସାତ ପ୍ରକାରର ସହଭାଗିତାରେ ପ୍ରବେଶ କରୁ। ପ୍ରଥମ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମର ତ୍ରାଣକର୍ତ୍ତା ରୂପରେ ସ୍ୱୀକାର କରିବା ଦ୍ୱାରା ଆମେ ପବିତ୍ର ଆତ୍ମାଙ୍କ ସହଭାଗୀ ହୋଇଯାଉ। ଦ୍ୱିତୀୟ, ଈଶ୍ୱରଙ୍କର ପବିତ୍ରତାର ସହଭାଗୀ ହୋଇଯାଉ। ତୃତୀୟ, ଆମେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ ହୋଇଯାଉ। ଅତଏବ ହେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ ପବିତ୍ର ଭ୍ରାତୃଗଣ, ଏବ୍ରିୟ 3 ଅଧ୍ୟାୟ 1 ପଦ। ଏହି ଆହ୍ୱାନ କ'ଣ ଅଟେ? ଆମମାନଙ୍କ ଦ୍ୱାରା ଈଶ୍ୱରଙ୍କର ମହିମା ଓ ସାମର୍ଥ୍ୟକୁ ଆକାଶର ଶକ୍ତି ଗୁଡ଼ିକ ସମ୍ମୁଖରେ ପ୍ରକାଶ କରାଯିବ। ଚତୁର୍ଥ ବିଷୟ, ଆମେ ସ୍ୱର୍ଗୀୟ ଅଧିକାରରେ ସହଭାଗୀ ଅଟୁ। ପୁଣି ଯେଉଁ ପିତା ଦୀପ୍ତିରେ ସାଧୁମାନଙ୍କ ଅଧିକାରର ସହଭାଗୀ ହେବା ନିମନ୍ତେ ତୁମାନଙ୍କୁ ଯୋଗ୍ୟ କରିଅଛନ୍ତି, ତାହାଙ୍କୁ ଆନନ୍ଦ ସହିତ ଧନ୍ୟବାଦ ଦିଅ। କଲସୀୟ 1 ଅଧ୍ୟାୟ 12 ପଦ। ପଞ୍ଚମ ବିଷୟ, ଆମ୍ଭେମାନେ ଈଶ୍ୱରୀୟ ମହିମାରେ ସହଭାଗୀ ହୋଇଅଛୁ। ଅତଏବ ଜଣେ ପ୍ରାଚୀନ, ପୁଣି ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସାକ୍ଷୀ ଏବଂ ଆଗାମୀ ଗୌରବର ଅଂଶାଧିକାରୀ ଯେ ମୁଁ, ତୁମାନଙ୍କ ମଧ୍ୟରେ ଥିବା ପ୍ରାଚୀନମାନଙ୍କୁ ଅନୁରୋଧ କରୁଅଛି। ପ୍ରଥମ ପିତର 5 ଅଧ୍ୟାୟ 1 ପଦ। ଷଷ୍ଠ ବିଷୟ, ଆମମାନେ ସ୍ୱୟଂ ପ୍ରଭୁଙ୍କର ସହଭାଗୀ ଅଟୁ, କାରଣ ଆରମ୍ଭରେ ଆମମାନଙ୍କର ଯେଉଁ ବିଶ୍ୱାସ ଥିଲା, ତାହା ଯେପରି ଶେଷ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖୁ, ତାହା ହେଲେ ଖ୍ରୀଷ୍ଟଙ୍କ ସହଭାଗୀ ହୋଇ ରହିବୁ। ଏବ୍ରିୟ 3 ଅଧ୍ୟାୟ 14 ପଦ। ସେହି ସବୁ ବିଷୟରେ ଯାହା ତାଙ୍କଠାରେ ଅଛି, ଆମେମାନେ ସହଭାଗୀ ଅଟୁ। ଆଉ ସପ୍ତମ ବିଷୟ, ଆମେ ଈଶ୍ୱରୀୟ ସ୍ୱଭାବର ସହଭାଗୀ ହୋଇଅଛୁ। ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା ଦ୍ୱାରା ଆମେ ଏହି ସାତ ପ୍ରକାର ଆତ୍ମିକ ସହଭାଗିତାରେ ପ୍ରବେଶ କରିଥାଉଁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।